जय जगन्नाथ सांग मैंने वेलकम टू आवर न्यू फ्रेश ब्लॉग। बाकी ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ଆମେ ପୁରୀ ଯାଉଛୁ, ତ ଆମ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ କିଛି ପ୍ଲାନିଂ ନଥିଲା, ଏଟା ଅଲ୍ ଅଫ୍ ସଡନ୍ ହେଇଛି, ତ ଯାହା ଚାଲନ୍ତୁ ବି ହବ ଦେଖାଯିବ। ଦେଖିଯିବୁ। ଆମେ ଏବେ ଅଛୁ ଆମର ପିପିଲି ପାଖାପାଖି। ସିରିୟସଲି ଜାଗାଟା ବହୁତ ହି ଭଲ, ବହୁତ ହି ସୁନ୍ଦର। ତ ଆମେ ଏବେ ପୁରୀ ଯାଇକି ଆପଣଙ୍କ ଦେଖଉଛୁ, ସେ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ, ଷ୍ଟେ ଟ୍ୟୁନ୍ଡ ଆଣ୍ଡ ଆମ ଭିଡିଓକୁ ଲାଇକ୍ ସେ ସବସ୍କ୍ରାଇବ୍ କରନ୍ତୁ, ଏମିତି ବହୁତ ଜଣ ନୂଆ ନୂଆ ସବସ୍କ୍ରାଇବ ଭିଡିଓ ଦେଖନ୍ତୁ। କରୁନାହାନ୍ତି, ତ ଭିଡିଓ ଦେଖୁଛନ୍ତି ବଟ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କହି ନାହିଁ ଠିକ ଅଛି, ସବସ୍କ୍ରାଇବ କରିନିଅନ୍ତୁ ଧୀରେ ଆମ ଧୀରେ ଚ୍ୟାନେଲକୁ, କରନ୍ତୁ। ଏଇଭଳିଆ କିଛି ଫ୍ରେଶ କଣ୍ଟେଣ୍ଟ ଆଉ ଫ୍ରେଶ ବ୍ଲଗ୍ସ ଦେଖିବା ପାଇଁ। ଆମେ ଏ ଜାଗାରେ ଏବେ ବାହାରିକି ଯାଉଛେ ପୁରୀ ପାଇଁ, ଆଉ ମେ ବି କିଛି ଟାଇମ୍ ଭିତରେ ଆମେ ପୁରୀରେ ପହଞ୍ଚି ଯାଇଥିବୁ। ତ ଡାଇରେକ୍ଟ ଚାଲନ୍ତୁ ପୁରୀ ଯିବା, ପୁରୀରେ ସେ ଯାଇକି ଆପଣଙ୍କ ପର୍ଯ୍ୟନ୍ତ ଦେଖା ଆପଣ ହେବ। ଆମ ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି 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 କରିଦିଅନ୍ତୁ। ଆଉ ଆମ ଜଗତରନାଥ ଜଗନ୍ନାଥ କାଳିଆ ଠାକୁରଙ୍କୁ ନିହାତି ଦର୍ଶନ କରିବା, ଆଜି ତାଙ୍କ ଆମେ ଡୋରି ଦର୍ଶନ ଲାଗିଛି କରିବୁ, ଆମ ଆଉ ଭିଡିଓରେ ଆପଣମାନେ ବି ଦର୍ଶନ କରିବେ। ତ ଚାଲନ୍ତୁ ଯିବା ପୁରୀ। ଆମେ ଆସିକି ପହଞ୍ଚି ଯାଇଛୁ ପୁରା ମୋଷ୍ଟ ଆଇକନିକ ଷ୍ଟୋରି ବାଲା ପ୍ଲେସ୍ରେ, ଯେଉଁଠି ଆମର କଟକ ଭୁବନେଶ୍ୱରର ଭାଇ ଭଉଣୀ ମାନେ ବହୁତ ଭଲ ରିଲେଟ୍ କରିପାରିବେ। ତ ଜାଗାଟା ଦେଖନ୍ତୁ, ଏଇଠି ତ ପୁରୀ ଆଉ ଦୂର ନାହିଁ, ଚାଲନ୍ତୁ ଯିବା ପୁରୀ। ଆମେ ଆସିଲୁ ଆଇକନିକ ଷ୍ଟୋରି ପ୍ଲେସ୍କୁ, ଆମେ ଷ୍ଟୋରି ପକେଇବୁନି କି ଫଟୋ ଉଠେଇବୁନି, ସେଟା କେମିତି ହବ? ଏଇଠି ଆମର ଚାଲିଛି ଫଟୋ ସେସନ, କାହାର ଜଗାଙ୍କର ନୁହଁ ମ, ଦେଖ ଏହାର ଗୋଟେ ବ୍ରିଜ, ପୁରୀଠୁ ବୋଧେ ବ୍ରିଜଟା ଫେମସ କଟକ ଆଉ ଭୁବନେଶ୍ୱର ଛୁଆଙ୍କ ଭିତରେ। ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ରଥ ପାଖକୁ ଏବେ ଆମେ ଯାଉଛୁ, ଏଇଠି ଆମ ସାଇଡ ଏପଟ ସାଇଡରେ ମନ୍ଦିର, ଏଠି ଆରେ ଚାଲ ଆମେ ଏପଟେ ଯିବା, ମନ୍ଦିର ଯିବାନି ରଥ ପାଖକୁ ଯିବା। ଆମେ ଚାଲ।
ଭଲ ଲାଗିଲା ଭିଡ଼ ପୁରା ଅଲଗା ପ୍ରକାର ଅଛି।
ବହୁତ ଭିଡ଼ ରୋଡ଼ରେ ଚାଲିବା ପାଇଁ ମାନେ ଲିଟରାଲି ଏଠି ଇଏ ନାହିଁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏମିତି ରଥଯାତ୍ରା ପୁରୀରେ ଦେଖିବା। ମୁଁ ସବୁବେଳେ ଟିଭିରେ ତ ଦେଖେ, ବଟ୍ ଦର୍ଶନ ବହୁତ ଭଲରେ ହେଇଛି ଦୁଇ ଜଣଙ୍କର। ଆପଣମାନେ ବି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ରଥଯାତ୍ରା। ଚାଲନ୍ତୁ ବିଚ୍ ଆଡ଼େ ଯିବା, ବହୁତ ଗରମ ହେଉଛି ଏଠି। ବିଚ୍ ରେ ପୋକ ମାଛି ଭଳିଆ ଭିଡ଼ ହେଇଛନ୍ତି। ସିରିୟସଲି ଦେଖନ୍ତୁ କେତେ ଭିଡ଼। ପୋକ ମାଛି ଭିଡ଼ ହେଲା ଭଳିଆ ହେଇଛନ୍ତି ଆଜି ଭିଡ଼। ଭିଡ଼ିଓ କରିନି, ମୁଁ ଖାଲି ଫୋନଟା ବୁଲାଉଛି। ଆଡ଼ଭର୍ଟାଇଜ୍ ମୋବାଇଲ୍